ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଆନ୍ଧ୍ରର ଅନୁପ୍ରବେଶ, ନିରବ ରାଜ୍ୟ ସରକାର। ପଡ଼ୋଶୀ ରାଜ୍ୟ ହାତକୁ ଓଡ଼ିଶା ଭୂଖଣ୍ଡ ଟେକି ଦେବାର ଷଡ଼ଯନ୍ତ୍ର। ରାଜ୍ୟର ସୀମା ସୁରକ୍ଷା ଦିଗରେ ସମ୍ବେଦନହୀନ ବିଜେଡି ସରକାର। ଭାଷା ଓ ସଂସ୍କୃତିକୁ ସୁରକ୍ଷା ଦେବାରେ ବି ବିଫଳ 24 ବର୍ଷର ସ୍ଥିର ସରକାର। ପଦାରେ ପଡ଼ିଲା 27 ବର୍ଷର ଆଞ୍ଚଳିକ ଦଳର ଓଡ଼ିଆ ସ୍ୱାଭିମାନ ସୁରକ୍ଷାର ବାହାସ୍ଫୋଟ। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗଞ୍ଜାମ ଜିଲ୍ଲାର ଗୁଡ଼ିଖଳା ଗାଁ, ଏ ଗାଁରୁ ସାମ୍ନାକୁ ଆସିଥିବା ଏ ଚିତ୍ର ଯେତିକି ଚିନ୍ତାଜନକ, 24 ବର୍ଷ ଧରି ଓଡ଼ିଆ ସ୍ୱାଭିମାନର ନାରା ଦେଇ ଶାସନ କରୁଥିବା ଓଡ଼ିଶାର ବିଜେଡି ସରକାରଙ୍କ ପାଇଁ ସେତିକି ଲଜ୍ଜାଜନକ। ଓଡ଼ିଶାର ଗାଁ କିନ୍ତୁ ପ୍ରତି ଘରେ ଲାଗିଛି ଆନ୍ଧ୍ର ସରକାରଙ୍କ ଘର କ୍ରମିକ ନମ୍ବର। ଓଡ଼ିଶାରୁ ଆବାସ ଯୋଜନାରେ ଘର ପାଇଥିବା ଲୋକଙ୍କ ଘରେ ବି ଲାଗିଛି ଆନ୍ଧ୍ର ନମ୍ବର। ଆମ ରାଜ୍ୟର ଗାଁରେ ପଶି ଆଧିପତ୍ୟ ବିସ୍ତାର କରୁଛି ପଡ଼ୋଶୀ ରାଜ୍ୟ। ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ଆନ୍ଧ୍ର ଅଧିକାରୀ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି। ଭତ୍ତା, ରାସନ, ଘର ସାଙ୍ଗକୁ ଓଡ଼ିଶାବାସୀଙ୍କୁ ଆଧାର କାର୍ଡ ବି ଇସ୍ୟୁ କରୁଛି ଆନ୍ଧ୍ର, କିନ୍ତୁ ସବୁ ଜାଣିଶୁଣି ଚୁପ୍ ଓଡ଼ିଶା ସରକାର। ଗଜପତି ସରକାର ଆସିଲେ ବି କୌଣସି ସୁଯୋଗ ନାହିଁ, ଗଞ୍ଜାମ ସରକାର ହେଲେ ବି କ'ଣ ବି ସୁଯୋଗ ବି ନାହିଁ। ପାଣି ପାଣି ପିଇବାର ସୁବିଧା ଗଜପତି ଦେଇ, ଗଜପତିରେ ତ ଅଙ୍ଗନୱାଡ଼ି ଘର ଗୋଟେ ଦେଇଛନ୍ତି, ରୋଡ଼ ଗାଟଟିଏ କଲେ, ଇଏ ବ୍ରିଜରେ ଟିକେ କଲେ, ଆଉ ଗଞ୍ଜାମରେ ଦେଇଛି ଘର ହଦାକୁ ହଦା ଦେଇଛି, ଆନ୍ଧ୍ରରେ ଦେଇଛି 11 ଘର, ଗଜପତିରେ କ'ଣ ବୋଇଲେ ପାଣି ଟାଙ୍କିଟା କଲେ ମିନିମମ୍ ନାହିଁ ବୋଲିକି ଗୋଟେ 2 କି 3 ପରେ ଏକା ପାଣି ଆସିଥିବ, ଆଉ ସେଠୁ ତ ପାଣି ବି ଆସିବାର ସମ୍ଭବ ନାହିଁ। ହାନ୍ଦ୍ରା ତ ଦେଉଛନ୍ତି ଭାଇ, ଏବେ ହାନ୍ଦ୍ରା ଘର ପାଇଁ ବୋଲିକି 250,000 ଟଙ୍କା, ଓଡ଼ିଶାରେ 130,000, ମାନେ ଫାଉଣ୍ଡେସନ୍ର ମୂଲ୍ୟଦାନ ବି ନାହିଁ। ସବୁଠୁ ଚିନ୍ତାର କଥା, ଏମାନଙ୍କ ଜିଲ୍ଲା ଗଞ୍ଜାମ ନା ଗଜପତି, ସେ ନେଇ ବି ଗାଁ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଗଞ୍ଜାମ ପଟୁ ଏ ଗାଁ ବିଚ୍ଛିନ୍ନ। 10 ହେଲା ଆନ୍ଧ୍ର ଅଧିକାରୀ ଘର କ୍ରମିକ ନମ୍ବର ଲେଖି ଯାଇଥିଲେ ହେଁ, ଓଡ଼ିଶାର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ସେପଟେ ଗଜପତି ପଟୁ ଦେଖିଲେ ଏ ଗାଁ ଗୋଟିଏ ପୋଲ ଦ୍ୱାରା ସଂଯୁକ୍ତ। ଗଜପତି ପ୍ରଶାସନ ପାନୀୟ ଜଳ ଯୋଗାଣ ଯୋଜନା କରିଛି, କିନ୍ତୁ କୌଣସି ଟ୍ୟାପ୍ରେ ଆସୁନି ପାଣି। କ'ଣ ହେଲେ ପାଣି ଦେଇଛନ୍ତି, ପାଣି ଏପର୍ଯ୍ୟନ୍ତ ଆସିନି। ପାଣି କିଏ ଦେଇଛି? ପାଣି ଦେଇନାହାନ୍ତି ବୋଧେ ଏପର୍ଯ୍ୟନ୍ତ। ପାଣି ଓଡ଼ିଶାରେ ପକେଇଲେ ଗଜପତି, ଗଜପତିରେ ପକେଇଲେ କେବେଠୁ ପକେଇଛନ୍ତି? ଆଗେଠୁ ପକେଇଲେ। ଆଚ୍ଛା, ପାଣି ଆଉନି ବୋଲେ ଦେପ ଆଉଛି ନା, ସେଟା ଏକା ଆଉନି ପାଣି। ଗୋଟେ ପଟେ ଓଡ଼ିଶା ସରକାରଙ୍କ ଅବହେଳା, ଅନ୍ୟପଟେ ଆନ୍ଧ୍ର ପକ୍ଷରୁ ଲୋଭନୀୟ ଯୋଜନା। ଏହାକୁ ନେଇ ସୀମାନ୍ତବର୍ତ୍ତୀ ଏ ଗାଁରେ ସୃଷ୍ଟି ହୋଇଛି ବିପଜ୍ଜନକ ସ୍ଥିତି। କେବଳ ଏ ଗୋଟିଏ ଗାଁ ନୁହେଁ, ବାରମ୍ବାର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଅନୁପ୍ରବେଶ କରି ଜୋର ଜବରଦସ୍ତ ବିଭିନ୍ନ କାର୍ଯ୍ୟ କରୁଛି ଆନ୍ଧ୍ର। ଆମ ଲୋକଙ୍କୁ ପ୍ରଲୋଭିତ କରି ସୀମାରେ ଓଡ଼ିଆ ସଂସ୍କୃତିକୁ ଧ୍ୱସ୍ତ ବିଧ୍ୱସ୍ତ କଲେଣି ପଡ଼ୋଶୀ, କିନ୍ତୁ ସୀମାବର୍ତ୍ତୀ ଅଞ୍ଚଳ ପ୍ରତି ଓଡ଼ିଶା ସରକାରଙ୍କ ନିଘା ନାହିଁ। ଲାଗୁଛି ଯେମିତି ପଡ଼ୋଶୀ ଅଣ ଓଡ଼ିଆ ସରକାର ହାତରେ ଓଡ଼ିଶାର ଭୂଖଣ୍ଡ ଟେକିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ବିଜେଡି ସରକାର। ଦେଶ ସ୍ୱାଧୀନ ହେବା ପୂର୍ବରୁ ବ୍ରିଟିଶ ସହ ଲଢ଼ି ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ହୋଇଥିଲା। ଓଡ଼ିଶା ସୀମା କେବଳ ଏକ ଭୌଗୋଳିକ ସୀମା ନୁହେଁ, ଏହା କୋଟି କୋଟି ଓଡ଼ିଆଙ୍କ ଭାବାବେଗର କଥା, କିନ୍ତୁ ଏହାର ସୁରକ୍ଷା ଦିଗରେ ସମ୍ବେଦନଶୀଳ ନୁହନ୍ତି ବିଜେଡି ସରକାର। ଜାତୀୟ ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷାରେ ସମର୍ଥ ନୁହନ୍ତି, ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବ ବୋଲି ନାରା ଦେଇ 24 ବର୍ଷ ତଳେ କ୍ଷମତାକୁ ଆସିଥିଲା ବିଜେଡି, କିନ୍ତୁ ଏବେ ଲାଗୁଛି ଓଡ଼ିଶାର ସୀମା, ଭାଷା ଓ ସଂସ୍କୃତିର ସୁରକ୍ଷା ବିଜେଡିର ଏଜେଣ୍ଡାରେ ହିଁ ନାହିଁ। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆନ୍ଧ୍ରର ଅନୁପ୍ରବେଶ ନେଇ ଓଡ଼ିଶା ସରକାରଙ୍କ ନିରବତା ଏହାର ଜ୍ୱଳନ୍ତ ପ୍ରମାଣ। ଗାଁର ନାଁ ଗୁଡ଼ିଖଳା, ନାଁ ଗୁଡ଼ିଖୁଡ଼ି। ଗୋଟିଏ ପଟେ ଗୁଡ଼ିଖଳା ଗାଁକୁ ଦେଖିଲେ ଲାଗୁଛି ଆନ୍ଧ୍ରର ଚାଲାକି, ଅନ୍ୟପଟେ ଓଡ଼ିଶା ସରକାରଙ୍କ ସ୍ଥାଣୁତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ନିର୍ବାଚନ ପରେ ନିର୍ବାଚନ ଯାଉଛି, କିନ୍ତୁ ରାଜ୍ୟ ସରକାର ଗୁଡ଼ିଖଳାର ସମସ୍ୟାର ସମାଧାନ କରିବାରେ କାହିଁକି ପଛଘୁଞ୍ଚା ଦେଉଛନ୍ତି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାତ୍ରପୁରରୁ ସନ୍ତୋଷ ପ୍ରଧାନଙ୍କ ସହିତ, କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।